ବର୍ତ୍ତମାନ ସାରା ରାଜ୍ୟରେ ଦେଖାଦେଇଛି ଧାନ ସମସ୍ୟା। ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ବିଶେଷ କରି ଦେଖିବାକୁ ଗଲେ ପଶ୍ଚିମ ଓଡ଼ିଶାରେ ଏବେ ଧାନର ସମସ୍ୟା ଦେଖିବାକୁ ମିଳିଛି। ଆମେ ଅଛୁ କୁଚିନା ଉପଖଣ୍ଡର ଡୁମେରମୁଣ୍ଡା ମଣ୍ଡିରେ। ଏହି ମଣ୍ଡିରେ ମଧ୍ୟ ହଜାର ହଜାର ବସ୍ତା ଧାନ ପଡ଼ିଛି। ଗତ କିଛି ଦିନ ହେବ କିଛି ବର୍ଷା ହେବା ଯୋଗୁଁ ଅନେକ ଚାଷୀଙ୍କର ଅନେକ ଧାନ ନଷ୍ଟ ହୋଇଛି। ଧାନ ଗୁଡ଼ିକ ଗଜା ହେବା ସହିତ ପଚିସଢ଼ି ନଷ୍ଟ ହୋଇଥିବା ବେଳେ ଚାଷୀ ମୁଣ୍ଡରେ ଏବେ ଚଳକ ଦେଇଛି ଯେ ସେ ଧାନ ଗୁଡ଼ିକ କରିବ କ'ଣ। ଅନ୍ୟପଟରେ ଯେତେବେଳେ କୌଣସି ସମସ୍ୟା ନେଇ ଜିଲ୍ଲା ଅଧିକାରୀ କଥା କୁହନ୍ତୁ, ସ୍ଥାନୀୟ ଅଧିକାରୀ କଥା କୁହନ୍ତୁ, ଆଲୋଚନା କଲାବେଳେ କୌଣସି ସୁଫଳ ମିଳିପାରୁନାହିଁ। ବିଭିନ୍ନ ସମୟରେ ବିଭିନ୍ନ ମଣ୍ଡି ମଧ୍ୟ ସରକାରୀ ବାବୁମାନେ ପରିଦର୍ଶନ କରିଥିଲେ, କିନ୍ତୁ ଦୀର୍ଘ ଚାରି ମାସ ହେବ ସେହି ସମସ୍ୟା ଆଜି ଲାଗି ରହିଛି। ଆମ ସହିତ ଅଛନ୍ତି କୁଚିନାର ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟି ସାଧାରଣ ସମ୍ପାଦକ ରବି ନାୟକ। ଆଜି ବିଭିନ୍ନ ମଣ୍ଡି ପରିଦର୍ଶନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପୁଷ୍ପପୁତ୍ତଳିକା ଦାହ କରିଛନ୍ତି। ଆଜ୍ଞା, କ'ଣ କହିବେ, ପ୍ରତିକ୍ରିୟା ଦେବେ? ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପୁଷ୍ପପୁତ୍ତଳିକା ଦାହ କରିଛନ୍ତି, କ'ଣ କହିବେ? ସବୁଠାରୁ ଦୁର୍ଭାଗ୍ୟ ବିଷୟ, ଓଡ଼ିଶା ପ୍ରଦେଶର 80% ଲୋକ ଚାଷ ଉପରେ ନିର୍ଭର କରିବା ସତ୍ତ୍ୱେ ଆଜି ଯେଉଁ ମଣ୍ଡିରେ ତିନି ଚାରି ମାସ ହେଲା ଧାନ ପଡ଼ି ରହିଛି, ଗଜା ହୋଇଗଲାଣି, ଏବଂ ମନ୍ତ୍ରୀ କହିବାର ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକ୍ରିୟା ଧାନ ଉଠିବାର ହୋଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ଉତ୍ତର ବି ରଖୁନାହାନ୍ତି। ବିଧାନସଭା 5-6 ଦିନ ହେଲାଣି ବିଧାନସଭା ଚାଲିଛି, ବିଧାନସଭା ମଣ୍ଡି ବ୍ୟବସ୍ଥାକୁ ନେଇକିନା ବନ୍ଦ ହେଉଛି, କିଏ ଉତ୍ତର ଦେବ? ଚାଷୀର ଯେଉଁ ଦୁଃଖ ଅଛି, ଚାଷୀ ଚାତକ ପରି ଅନେଇ ରହିଛି ଯେ କେବେ ବିଧାନସଭାରୁ ଉତ୍ତର ଆସିବ, ମୋର ଧାନ ମଣ୍ଡିରୁ ଉଠିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ କେହି ଉତ୍ତରଟିଏ ବି ରଖିଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିବା ପାଇଁ ଆଜି ବି ବିଜେପିର ସମସ୍ତ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇଛନ୍ତି ଯେ ଉତ୍ତର ରଖନ୍ତୁ, ଏ ସରକାର କ'ଣ କରିବ ଚାଷୀମାନଙ୍କର ଧାନ ବିକ୍ରି କରିବା ପାଇଁ। ସେହି ଦୃଷ୍ଟିରେ ଆଜି ଆମେ ନମୁନା ଦେଉଛୁ ଯେ କେଉଁ ପ୍ରକାର ମଣ୍ଡିର ଅବସ୍ଥା ଅଛି, କେଉଁ ପ୍ରକାର ଚାଷୀ ତା'ର ଆଣିଥିଲା ଧାନ ପୁଣି ନେଉଛି, ଚାଷୀର ଧାନ ମୂଷା ଖାଇଲା, ଚାଷୀର ଧାନ ଆଜି ଗଛା ହୋଇଗଲା, ଏ ପ୍ରକାର ପରିସ୍ଥିତି ହେଉଛି, ସୃଷ୍ଟି ହେଉଛି। କିନ୍ତୁ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଏ ସରକାର ଶୋଇଛି? ଏ ସରକାରକୁ ଚେତେଇ ଦେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇ ଦେବା ପାଇଁ ଆମେ ତାଙ୍କର ଆଜି କୁଶପୁତ୍ତଳିକା କୁଚିନା ଯେଉଁ ଉପଖଣ୍ଡର ଆମର ଯେଉଁ ଡୁମେରମୁଣ୍ଡା ମଣ୍ଡି ଅଛି, ଆମର ସମ୍ବଲପୁର ଜିଲ୍ଲା ତରଫ ଆଜି ମଣ୍ଡିରେ ଆମେ କୁଶପୁତ୍ତଳିକା ଦାହ କରିଛୁ। ଆଜ୍ଞା, ଆମେ ଦେଖୁଥିଲୁ ଯେ କିଛି ଦିନ ହେବ ବିଧାନସଭା ମଧ୍ୟ ଅଚଳ ଅବସ୍ଥାରେ ରହୁଛି, ସିଧାସଳଖ ବିରୋଧୀ ମଧ୍ୟ ଯେଉଁ ଆପଣ ବିରୋଧୀ ଭୂମିକାରେ ଅଛନ୍ତି, ଆପଣଙ୍କର ଯେଉଁ ବିଜେପିର ବିଧାୟକ ସୁବାସ ପାଣିଗ୍ରାହୀ ମଧ୍ୟ ସାନିଟାରୀ ପିଇ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିବା ବେଳେ ବର୍ତ୍ତମାନ ବିଜେଡ଼ିର ବିଧାୟକମାନେ ଦାବି କରୁଛନ୍ତି ଯେ ବିଧାୟକ ବିଧାନସଭାରେ କ୍ଷମା ମାଗନ୍ତୁ। କ୍ଷମା ମାଗିବା ଘଟଣା ଲାଗି ଆପଣ କ'ଣ ଭାବୁଛନ୍ତି? ଏ ସରକାରଙ୍କର ବୁଦ୍ଧି ଅଛି କି ନାହିଁ? ଯେଉଁ ବିଧାୟକମାନେ ଅଛନ୍ତି, ସେ ବିଧାୟକମାନେ କେବେ ମଣ୍ଡିକୁ ଯାଇଥିଲେ କି? କୌଣସି ଚାଷୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ କି? ଆମେ ଦାବି କରୁଥିଲୁ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଯେ ମଣ୍ଡିରେ ଧାନ ପଡ଼ି ରହିଛି, ଆଜି ଯେଉଁ ଧାନ ପଡ଼ି ରହିଛି ତାହା କେମିତି ବିକ୍ରି କରାଯିବ, ସେହି ଦୃଷ୍ଟିରୁ ଆମେ ଅନେକ କାର୍ଯ୍ୟକ୍ରମ କରିଥିଲୁ। କିନ୍ତୁ କୌଣସି ବିଧାୟକ ଗଲେନି, ପ୍ରଶାସନ ଗଲେନି, ଏବଂ ମନ୍ତ୍ରୀ ଯେଉଁ ପ୍ରକାର ଉତ୍ତର ରଖିଲେ ସେ ପ୍ରକାର ଉତ୍ତର ଦୁର୍ଭାଗ୍ୟଜନକ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ଏବେ ଯେଉଁ ଦେବଗଡ଼ର ବିଧାୟକ ସାନିଟାଇଜର ପିଇଲେ, ସାନିଟାଇଜର ପିଇବା ନିଶ୍ଚିତ ଭାବରେ ଆଜି ଚାଷୀମାନେ ଭୋଟ ଦେଇଛନ୍ତି, ଆଜି ଦେବଗଡ଼ ଚାଷ ଉପରେ ନିର୍ଭର କରୁଛନ୍ତି। ଯେଉଁ ଚାଷୀମାନଙ୍କ ଧାନ ଉତ୍ପାଦନ କରିଛନ୍ତି ତାହା ବିକ୍ରି କରିବା ପାଇଁ ସେମାନେ ଯେଉଁ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ଭିତରେ ଆଜି ସରକାର କଲା ନାହିଁ, ବାଧ୍ୟ ହୋଇ ସେ ସାନିଟାଇଜର ପିଇଛନ୍ତି। ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ଅଛୁ ଯେ ଚାଷୀମାନଙ୍କ ବିଧାୟକ ମଧ୍ୟ ପୂର୍ବତନ ବିଧାୟକ କୁଚିନାରେ ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଚାଷୀମାନଙ୍କ ପ୍ରତି ଅଣଦେଖା କରାଯାଇଛି। ବିଗତ ବର୍ଷରେ ଯେଉଁପରି ଭାବରେ ଧାନ କିଣାରେ ପ୍ରକ୍ରିୟା ଥିଲା ତାହା ବର୍ତ୍ତମାନ ନିହାତି ଭାବରେ ବାଧା ସୃଷ୍ଟି ହୋଇଛି। ଅନେକ ଦିନ ହେବ ମଣ୍ଡିରେ ଧାନ ପଡ଼ିଛି। ମୁଁ ସିଧା ଚିତ୍ର ଦେଖିବାକୁ ଚାହିଁବି ଚାଷୀ ଜଣେ ହାତରେ କିପରି ଭାବରେ ଧାନ ମଧ୍ୟ ଧରିଛି, ଏବଂ ଏଇ ଧାନ ହେବ ଏଇ ମଣ୍ଡିରେ ପାଖାପାଖି 4 ମାସ ପଡ଼ି ରହିଲା ଧାନ ନ ଉଠିବା କାରଣରୁ ଆଜି ଧାନ ଗୁଡ଼ିକ ସବୁ ନଷ୍ଟ ହୋଇ ଗଜା ହୋଇଗଲାଣି, ଯାହାଫଳରେ ଚାଷୀଟିଏ ମୁଣ୍ଡରେ ଚଡ଼କ ଧରିଛି ଯେ ଋଣ କରିଥିବା ଚାଷୀ ଏବେ ସୁଝିବ କେମିତି। ମାର୍ଚ୍ଚ ମାଧ୍ୟମରେ ଆସିଲାଣି, ମନ୍ତ୍ରୀ କହିଥିଲେ ମୋତେ ମାସ ଶେଷ ସୁଦ୍ଧା ଧାନ କିଣିବା, ଆଉ କିଛି ସମୟ ବାକି ରହିଲା। ଆମ ସହିତ ଚାଷୀ ଅଛନ୍ତି, ଆଜ୍ଞା କ'ଣ କହିବେ? ଆପଣ ମୋତେ ଧାନ ଧରିଛନ୍ତି, ଧାନ ଗଜା ହୋଇଯାଇଛି, କେତେ ଦିନ ମୁଣ୍ଡରେ ଧାନ ପଡ଼ିଲା, କ'ଣ ହେଇଛି ସମସ୍ୟା? ଆଜ୍ଞା, 4 ମାସ ହେଲାଣି ଏଇ ଧାନ ପଡ଼ିକିରି, ସବୁ ବର୍ଷା ଯୋଗୁଁ ଗଜା ହୋଇଗଲା। 50 ବସ୍ତା ଧାନ ପଡ଼ିଥିଲା ଆଜ୍ଞା, ମୁଇଁ ଏକଡ଼େ ଚାଷ କରସି, ପାଇଥିଲି, ଖାଇ ପିଇକିରି ରଖିକିରି 50 ବସ୍ତା ଧାନ ଦେଇଛି, ସବୁ ଗଜା ହୋଇଗଲା।
निहाती भाव में चाषीटे चिंतार अच्छी धान गुड़ी गजा होगा गजा होता धान कौन कर विभिन्न मंडी में अनेक बस्ता धान पड़ी आम सहित आज चाषी अच्छे ना कौन कह बर्तमान चाषी टे अपेक्षा करता है जो धान से बिक्री करेक पर प्रतिपोषण कर तार पर मेटाई थाए आज धान गुड़िक पड़ रही कौन कहे काण कहमु आज्ञा आम पूरा हताश होकर अच्छू एखेन तक के आमर एखेन प्रत्येक क्षेत्र में पैसा दरकार पैसा लग आमर छुआ कुटुम सबकि पाठ पढ़ा धरिकी सब धंदा आम पैसा दरकार पैसा नहीं हेले बहुत असुविधा पढ़मु आम से लगे धान गुड़ाक उठेक नहीं जाऊँ पार्मू तो नेबे तो सरकार के देमु आने बाहर बिकमु दस टाँह बार टाँह जेनटा तार रेट खुचरा मार्केट रे जेनटा चलुवा से रेट रे देमु निहाती भाव में आप चित्र देखा चाहिए चाषी मैंने किपर भाव में धान गुड़िक फेरे नौ बाध्य धान गुड़िक कम दर में दलाल मान बिक्रे बाध्य होता बेल अंपटे कहीं बर्तमान प्रशासन निघ निधराश चाषी कथा बुझुनि अंपटे जिते चाषी टीए अनेक परिश्रम कर मुंड झाड़ तुंडे मारी जमीर फसल कर मंडी को आनी था टोकन पाई कि टोकन पाई चाषी टोकन बर्तमान लेफ्ट से ही जहाँफल चाषी टीए धान बिक्री कर पारना जदि आगामी दिन धान बिक्री ना चाषी चिंताग्रस्त हम ऋणग्रस्त हम ऋण छुटब किपरी से नहीं चिंतार पड़ कुचिना डुमरमुड़ा मंडी सौम्यरंजन दल अर्गस न्यूज।